ସମ୍ବିତର ନୂଆ ଆଖି ସାମ୍ବିଟ୍ସ ନ୍ୟୁ ଆଇଜ୍। ସମ୍ବିତ ଏକ ବହୁତ ଚୁଲବୁଲି ପିଲା ଥିଲା। ତାକୁ ବାହାରେ ଖେଳିବାକୁ ଏବଂ ପ୍ରଜାପତି ପଛରେ ଦୌଡ଼ିବାକୁ ବହୁତ ଭଲ ଲାଗୁଥିଲା, କିନ୍ତୁ ପାଠ ପଢ଼ିବାକୁ ସେ ଜମା ପସନ୍ଦ କରୁନଥିଲା। ସେ ସବୁବେଳେ ଭାବୁଥିଲା ଯେ ବହି ପଢ଼ିଲେ କ'ଣ ମିଳିବ। ଦିନେ ସକାଳେ ସମ୍ବିତ ସ୍କୁଲ ନ ଯାଇ ଚୁପଚାପ ଜଙ୍ଗଲ ଆଡ଼କୁ ବୁଲିବାକୁ ଚାଲିଗଲା। ସେ ଭାବିଲା ଆଜି ଦିନସାରା ସେ ବଣରେ ମଜା କରିବ। ଜଙ୍ଗଲର ପକ୍ଷୀଙ୍କ ଗୀତ ତାକୁ ବହୁତ ମନୋରମ ଲାଗୁଥିଲା। ବୁଲୁ ବୁଲୁ ସେ ଏକ ବିଶାଳ ହାତୀ ଗଜୁକୁ ଦେଖିଲା। ଗଜୁ ଏକ କାଠର ବୋର୍ଡ ପାଖରେ ଠିଆ ହୋଇଥିଲା ଏବଂ ବହୁତ ଚିନ୍ତିତ ଜଣାପଡ଼ୁଥିଲା। ସମ୍ବିତ ତା ପାଖକୁ ଯାଇ ପଚାରିଲା, ଗଜୁ ଭାଇ, ତୁମେ ଏଠାରେ କାହିଁକି ଅଟକି ଯାଇଛ? ଗଜୁ କହିଲା, ସମ୍ବିତ, ମୁଁ ଏହି ବୋର୍ଡରେ କ'ଣ ଲେଖାଅଛି ପଢ଼ିପାରୁନି। ମୋତେ ବହୁତ ଶୋଷ ଲାଗୁଛି। ହୁଏତ ଏଥିରେ ପାଣି କେଉଁଠି ଅଛି ତାହା ଲେଖାଯାଇଛି। ଗଜୁ ନିଜ ଶୁଣ୍ଢରେ ବୋର୍ଡକୁ ଦେଖାଇଲା। ସମ୍ବିତ ବୋର୍ଡକୁ ଦେଖିଲା, କିନ୍ତୁ ସେ ମଧ୍ୟ ଅକ୍ଷର ଚିହ୍ନି ନଥିଲା। ସେ ସବୁବେଳେ ସ୍କୁଲରେ ପାଠ ପଢ଼ିବା ବେଳେ ଝରକା ବାହାରକୁ ଚାହୁଁଥିଲା। ସେ ମଧ୍ୟ ଗଜୁକୁ ସାହାଯ୍ୟ କରିପାରିଲା ନାହିଁ। ଠିକ୍ ସେତିକିବେଳେ ଗୋଟିଏ ଛୋଟ ଚଢ଼େଇ ଚିରପି ଉଡ଼ି ଆସି ବୋର୍ଡ ଉପରେ ବସିଲା। ସେ କହିଲା, ଆରେ, ତୁମେ ଦୁହେଁ କ'ଣ ପଢ଼ିପାରୁନାହଁ? ଏଥିରେ ଲେଖାଅଛି ବିପଦ, ଆଗରେ ମହୁମାଛି ବସା ଅଛି, ସେପଟକୁ ଯାଆନ୍ତୁ ନାହିଁ। ଚିରପି କହିଲା, ଶିକ୍ଷା ହେଉଛି ଆମର ତୃତୀୟ ଆଖି। ଯଦି ତୁମେ ପଢ଼ି ଜାଣିଥାନ୍ତ, ତେବେ ତୁମେ ନିଜେ ହିଁ ଏହି ବିପଦ ବିଷୟରେ ଜାଣିପାରିଥାନ୍ତ। ଜ୍ଞାନ ବିନା ଆମେ ଜଙ୍ଗଲରେ ହେଉ ବା ଜୀବନରେ ସବୁଠି ଅସୁବିଧାରେ ପଡ଼ିବା। ସମ୍ବିତ ଅନୁଭବ କଲା ଯେ ଯଦି ଚଢ଼େଇଟି ଆସିନଥାନ୍ତା, ତେବେ ସେ ଓ ଗଜୁ ବହୁତ ବଡ଼ ବିପଦରେ ପଡ଼ିଥାନ୍ତେ। ତାକୁ ନିଜ ଉପରେ ଲାଜ ଲାଗିଲା ଯେ ସେ ଏତେ ସମୟ ବୃଥାରେ ନଷ୍ଟ କରୁଥିଲା। ସେ ସାଙ୍ଗେ ସାଙ୍ଗେ ନିଜ ଘରକୁ ଦୌଡ଼ିଲା। ସେଠାରେ ତାର ମା କମଳା ରୋଷେଇ କରୁଥିଲେ। ସମ୍ବିତ କହିଲା, ମା, ମୋତେ କ୍ଷମା କରିଦିଅ। ଆଜିଠାରୁ ମୁଁ ସବୁଦିନ ସ୍କୁଲ ଯିବି ଏବଂ ମନ ଦେଇ ପାଠ ପଢ଼ିବି। ଏବେ ସମ୍ବିତ ସ୍କୁଲର ସବୁଠାରୁ ଭଲ ଛାତ୍ର। ସେ କେବଳ ନିଜେ ଶିଖୁନି, ବରଂ ଗଛଲତା ଏବଂ ପଶୁପକ୍ଷୀଙ୍କ ବିଷୟରେ ମଧ୍ୟ ବହିରୁ ପଢ଼ି ବହୁତ କିଛି ଜାଣୁଛି। ଶିକ୍ଷା ହିଁ ତାକୁ ଏକ ନୂଆ ଦୁନିଆ ଦେଖାଇଛି।